Hi, this is Rasmi. Welcome to Bachelor Kitchen. ଏଇଟା ଆମର ଥାର୍ଡ ବ୍ଲକ୍। ଆଜି ଆମେ କରିବା ପାଇଁ ଯାଉଛୁ ଦେଶୀ ପଖାଳ ସାଙ୍ଗେ ମାଛ କଷା। ମାଛ କଷା ପାଇଁ ଆମେ ମାଛ ନେଇଛୁ ହାଫ୍ କେଜି। ମାଛଥିରେ ଆମେ ହଳଦୀ ଢାଳିଦେବା ଫାଷ୍ଟ, ଯେମିତି ପୁରା କଲର୍ ଆସିବ। ତାପରେ ଏଇଟା କଲର୍ ପାଇଁ ପକେଇଲି ମୁଁ କାଶ୍ମୀର ଚିଲିଟା। ବେଶୀ କ'ଣ କରିବା, ସରିଯାଇଛି ବୋଧେ ଥାଉ। ତାପରେ ଏଇଟା ମରିଚ ଗୁଣ୍ଡ, ମୁଁ ଟିକେ ସ୍ପାଇସି ଖାଇବା ପାଇଁ ଚାହୁଁଛି ତ ମରିଚ ଗୁଣ୍ଡ ଟିକେ। ଦେନ୍ ଲୁଣ ସ୍ୱାଦ ଅନୁସାରେ। ଆପଣ ଚାହିଁବେ ଯଦି ମସଲା ଗୁଣ୍ଡ ଟିକେ ପକାଇ ପାରିବେ। এইটাକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହଁ, ମନେ ରଖିବେ, ମାଛ କିଣିକି ଆଣିଲା ପରେ ଡାଇରେକ୍ଟ କରିବେନି। ସେ ମାଛଟାକୁ ବହୁତ ଭଲ ଭାବରେ ପୁରା ଧୋଇଦେବେ, ନହେଲେ ମାଛର ଏଇ ଜାଗାରେ ପୁରା ଥାଏ କାତି, ଦେଖିକି ପୁରା ସଫା କରିଦେବେ। ଆମର ଇଏ ପେଷ୍ଟ ପୁରା ରେଡ଼ି ହେଇଗଲା ମାଛ କଷା ପାଇଁ। ମାଛ ପାଇଁ ତେଲ ଗରମ କରିଦେଇଛି। ଆମେ ଏବେ ମାଛକୁ ଛାଡ଼ିଦେବା। ମାଛର ଆମର କଲର୍ ଆସିଗଲାଣି, ଇଏ ବି ପୁରା ହାର୍ଡ଼ ହେଇଗଲାଣି। ତାକୁ ଆମେ କାଢ଼ିଦେବା ଟ୍ରେକୁ। ଆମେ ତାକୁ ପିଆଜ ପକେଇକି ପିଆଜଟାକୁ ଟିକେ ପଚିବା ପାଇଁ ଛାଡ଼ିଦେବା। ଦେନ୍ ଏଇଟା ହେଲା ଅଦା ରସୁଣ ପେଷ୍ଟ, ଆଉ ଏଥିରେ ଗୋଟେ କଞ୍ଚା ଲଙ୍କା ପକେଇଛି, ଆଉ ଟମାଟୋ ଗୋଟେ ପକେଇଛି। ଭଲ ଭାବରେ କଷିଦେବା। ଯେଉଁ ତେଲରେ ମାଛ ଭାଜିଥିବେ ସେଇ ତେଲରେ ଯଦି ମାଛ କଷା କରିବେ ନା, ଏମିତି ବହୁତ ହି ଟେଷ୍ଟି ଲାଗିବ। କଷାକୁ ଟିକେ ଗରମ ହେଲା ଯାଏ ତାପରେ ହଳଦୀ ଗୁଣ୍ଡ ପକାଇଦେବା। ଆମେ ମସଲାରେ ଲୁଣ ପକାଇ ନାହାନ୍ତି, ତ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯଦି ବେଶୀ ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଲଙ୍କା ଗୁଣ୍ଡ ଦେବେ। ଆମର ମାଛ ମସଲା ରେଡ଼ି ହେଇଯାଇଛି। ତାକୁ ଟିକେ ଗରମ କରିକି ବଏଲ୍ କରିବେ। ମସଲାରୁ ଏଇଟାର ତେଲ ବାହାରିବା ଯାଏ ଏଇଟାକୁ ପୁରା ଫ୍ରାଏ କରିବେ, ଯେମିତି ଆଇଟାକୁ ଜୁସ୍ ବାହାରିବ। ଆଉ ଏଇଟା ପୁରା ଗରମ ହେଲା ପରେ ଟିକେ ପାଣି ଦେବେ। ମାଛ ମସଲା ହେଇ ଆସିଲାଣି। ମସଲା ହେଇଯାଇଛି। ତାପରେ ଆମେ ମାଛ ଯେଉଁ ଫ୍ରାଏ କରିଥିବା ସେଇଟା ଆମେ ଆ ଭିତରେ ପକାଇଦେବା। ଦେଶୀ ଦହି ପଖାଳ ପାଇଁ ଆମେ ଛୁଙ୍କ କରିବା। କଢ଼େଇ ଗରମ ହେଲା ପରେ ଅଳ୍ପ ତେଲ, ଫୁଟଣରେ ରଖିଛୁ ସୋରିଷ, ମେଥି ଆଉ ଜିରା। ସୋରିଷ, ମେଥି, ଜିରାକୁ ତେଲରେ ପକାଇଦେବେ।
बैचलर मान पाखे तो प्राय सुखिला लंका ये सब न थाए तो आम कंचा लंकार आडजस्ट कर पत्र पकईले ये भल भाव है पर्जणता गैस को बंद करदे 5 मिनट छाड़ीदे तापर अल्प दही पूरा पकेट दही आ भर पकड़े अल्प दही पकेबे आउ जहाँ बड़ा दही भात पकेबे दही पर्जणटा को आम जो भात कर भात को भल भाव मिक्स करदे अबे रेडी हो गला दही पखाल देसी दही पखाल आउ एटा हमर माछ कषा रेडी स्टार्ट ये हम देसी दही पखाल माछ भजा ये माछ कषा।